ଆଜିର ପ୍ରଥମ ପ୍ରଶ୍ନ ହେଉଛି କୋକାକୋଲା କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଏ ଇଂଲଣ୍ଡ, ଅପସନ୍ ବି ଆମେରିକା, ଅପସନ୍ ସି ଚୀନ, ଅପସନ୍ ଡି ଭାରତ। ଭାବିବାର ଟାଇମ୍ 4 ସେକେଣ୍ଡ। ଏବେ ଟାଇମ୍ ଶେଷ ହେଇଛି। ସଠିକ୍ ଉତ୍ତର ଆମେରିକା। ତ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ଆପଣମାନଙ୍କ ପାଇଁ ଓଡ଼ିଶାର ସର୍ବାଧିକ ମରୁଡ଼ିଗ୍ରସ୍ତ ଜିଲ୍ଲା କେଉଁଠି? ଏ ଗଞ୍ଜାମ ଜିଲ୍ଲା, ଅପସନ୍ ବି ଢେଙ୍କାନାଳ ଜିଲ୍ଲା, ଅପସନ୍ ସି କଳାହାଣ୍ଡି ଜିଲ୍ଲା, ଅପସନ୍ ଡି ଗଜପତି ଜିଲ୍ଲା। ଭାବିବାର ଟାଇମ୍ 4 ସେକେଣ୍ଡ। ଆପଣଙ୍କ ଟାଇମ୍ ହେଇଗଲା କଳାହାଣ୍ଡି ଜିଲ୍ଲା ସଠିକ୍ ଉତ୍ତର। ଆପଣମାନଙ୍କ ପାଇଁ ତୃତୀୟ କ୍ୱେଶ୍ଚିନ୍ଟି ହେଲା କେଉଁ ଦେଶରେ ବିଦ୍ୟୁତ୍ ବିଲ୍ ସବୁଠାରୁ ଶସ୍ତା ଅଟେ? ଅପସନ୍ ଏ କତର, ଅପସନ୍ ବି ଭାରତ, ଅପସନ୍ ସି ପାକିସ୍ତାନ, ଅପସନ୍ ଡି ଚୀନ। ଭାବିବାର ଟାଇମ୍ 4 ସେକେଣ୍ଡ। ସଠିକ୍ ଉତ୍ତର କତର। ଏବେ ଚାଲନ୍ତୁ 4 ନମ୍ବର ପ୍ରଶ୍ନଟି କ'ଣ ଅଛି ଦେଖିଦେବା। 4 ନମ୍ବର ପ୍ରଶ୍ନ ହେଉଛି କେଉଁ ଦେଶରେ 3ଟି ରାଜଧାନୀ ଅଛି? ଅପସନ୍ ଏ ଦକ୍ଷିଣ ଆଫ୍ରିକା, ଅପସନ୍ ବି ଚୀନ, ଅପସନ୍ ସି ନ୍ୟୁଜିଲାଣ୍ଡ, ଅପସନ୍ ଡି ଅଷ୍ଟ୍ରେଲିଆ। ଭାବିବାର ଟାଇମ୍ 4 ସେକେଣ୍ଡ। ଏବେ ଟାଇମ୍ ଆଉଟ୍। ସଠିକ୍ ଉତ୍ତରଟି ହେଉଛି ଦକ୍ଷିଣ ଆଫ୍ରିକା। ଏବେ ଚାଲନ୍ତୁ ପଞ୍ଚମ ପ୍ରଶ୍ନଟି ଦେଖିବା କ'ଣ ଅଛି। ପଞ୍ଚମ ପ୍ରଶ୍ନଟି ହେଉଛି ଭାରତରେ କେଉଁ ରାଜ୍ୟକୁ ଇଂରେଜମାନେ ଶାସନ କରିପାରିନଥିଲେ? ଅପସନ୍ ଏ ଗୋଆ, ଅପସନ୍ ବି ମହାରାଷ୍ଟ୍ର, ଅପସନ୍ ସି ଓଡ଼ିଶା, ଅପସନ୍ ଡି ପଞ୍ଜାବ। ଭାବିବାର ଟାଇମ୍ 4 ସେକେଣ୍ଡ। ସଠିକ୍ ଉତ୍ତର ଗୋଆ। 6 ନମ୍ବର କ୍ୱେଶ୍ଚିନ୍ ହେଲା ଗୋଲାପ ଫୁଲ କେଉଁ ଦେଶର ଜାତୀୟ ଫୁଲ ଅଟେ? ଅପସନ୍ ଏ ଭାରତ, ଅପସନ୍ ବି ଇଂଲଣ୍ଡ, ଅପସନ୍ ସି ଆମେରିକା, ଅପସନ୍ ଡି ଜାପାନ। ସେକେଣ୍ଡ ଟାଇମ୍ ଶେଷ। ସଠିକ୍ ଉତ୍ତର ଅପସନ୍ ସି ଆମେରିକା। 7 ନମ୍ବର ପ୍ରଶ୍ନଟି ହେଉଛି ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? ଅପସନ୍ ଏ ଗୌରୀଶଙ୍କର ରାୟ, ଅପସନ୍ ବି ଫକୀରମୋହନ ସେନାପତି, ଅପସନ୍ ସି ବୈକୁଣ୍ଠନାଥ ଦେ, ଅପସନ୍ ଡି ପ୍ରତିଭା ରାୟ। ଭାବିବାର ଟାଇମ୍ 4 ସେକେଣ୍ଡ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୌରୀଶଙ୍କର ରାୟ। 8 ନମ୍ବର ପ୍ରଶ୍ନଟି ହେଉଛି ବିଶ୍ୱରେ କେଉଁ ଦେଶରେ ମାଛି ନାହାନ୍ତି? ଅପସନ୍ ଏ ରୁଷ, ଅପସନ୍ ବି ଫ୍ରାନ୍ସ, ଅପସନ୍ ସି ଇଣ୍ଡୋନେସିଆ, ଅପସନ୍ ଡି ନ୍ୟୁୟର୍କ। ଭାବିବାର ଟାଇମ୍ 4 ସେକେଣ୍ଡ। ଏବେ ଟାଇମ୍ ହେଇଗଲା ସଠିକ୍ ଉତ୍ତର ଫ୍ରାନ୍ସ। 9 ନମ୍ବର ପ୍ରଶ୍ନଟି ହେଉଛି ଭାରତରେ କେଉଁ ରାଜ୍ୟର ଲୋକମାନେ ଅଧିକ ଶିକ୍ଷିତ? ଅପସନ୍ ଏ ରାଜସ୍ଥାନ, ଅପସନ୍ ବି ତାମିଲନାଡୁ, ଅପସନ୍ ସି କେରଳ, ଅପସନ୍ ଡି ଓଡ଼ିଶା। ଭାବିବାର ଟାଇମ୍ 4 ସେକେଣ୍ଡ। ଏବେ 4 ସେକେଣ୍ଡ ହେଇଗଲା। ସଠିକ୍ ଉତ୍ତର ଅପସନ୍ ସି କେରଳ। ଆପଣମାନଙ୍କ ପାଇଁ ଶେଷ ପ୍ରଶ୍ନଟି ହେଉଛି ଓଡ଼ିଶା ଓ କେରଳ ଉପକୂଳରେ ମିଳୁଥିବା ବାଲୁକାରୁ କ'ଣ ସଂଗ୍ରହ କରାଯାଏ? ଅପସନ୍ ଏ ଚୂନପଥର, ଅପସନ୍ ବି ଫେରୋକ୍ରୋମ୍, ଅପସନ୍ ସି ଥୋରିୟମ୍, ଅପସନ୍ ଡି ଏଇଥିରୁ କେଉଁଠି ନୁହେଁ। ଭାବିବାର ଟାଇମ୍ 4 ସେକେଣ୍ଡ। ଏବେ ଟାଇମ୍ ହେଇଯାଇଛି ଅପସନ୍ ଏ ଚୂନପଥର ସଠିକ୍ ଉତ୍ତର।